ଲାଙ୍ଗେ ଧରିବାକୁ ପଡିବ ଆଉ ଆମେ ଯୋଉ ଇଟା କହି ପାରୁ ନାଇଁ ଇଟା ନା ଆଉ କିଛି ନାହିଁ ଆଉ ତୁ ଦଶଟା ଦବୁ ମୋର ଆଜିବ ସଂଖ୍ୟା ଛ ଆଜି ଆଇଡ଼ିଆଟା ବହୁତ ଦିନ ତଳରୁ ମୋ ଦିମାଗ ଭିତରେ ଆଜ୍ଞା ଥିଲା ଏଇଭଳିଆ ଗେଟ୍ଅପ୍ ଗୋଟେ ଆଜ୍ଞା କରିବି ସଫା କଥା କରିବି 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 କେତେ ରଜ ଆଜ୍ଞା ଅଲରେଡ଼ି ପଳେଇଲାଣି ଟୋଟାଲ କରିପାରୁନଥିଲି ତା ଭିତରେ କରୋନା ଆସିଲା ଏତେ ସବୁ ବହିଗଲା ଏଇ ବର୍ଷ ଗୋଟେ ମୁଣ୍ଡକୁ ଗୋଟେ ଝୁଙ୍କ ଉଠିଲା ଯେ ନାଇଁ ଗୋଟେ ଗେଟ୍ଅପ୍ ଟାଇପ୍ର କରିବି ବାଉଁଶ ବତା ସହିତ ନଡ଼ାର ଛପର ମୁଣ୍ଡ ଭିତରେ ବହୁତ ଦିନ ତଳରେ ଥିଲା ଆଜ୍ଞା ବର୍ଷକ ବାର ମାସ କାଇଁ ପାନ ମୁଡ଼େ ରଜ ତିନି ଦିନ ତା'ର ଟିକିଏ ଗେଟ୍ଅପ୍ ଟିକିଏ କାଇଁ ଅଲଗା ପ୍ରକାର ନଡ଼ିଆ ସ୍ୱତନ୍ତ୍ର ମୁଁ କୁରେ ଆଜ୍ଞା ଘରେ ମାଆ ଅଛି ମୋର କୁରିଦିଏ ସ୍ୱତନ୍ତ୍ର ତା ସହିତ ଏଇ କଦଳୀ ପତ୍ର ଯେଉଁ ଆପଣ ଦେଖୁଛନ୍ତି ଅନ୍ୟ ସମୟରେ ଡେଲି ଘଣ୍ଟାଏ ଲେଖା ମୋର ସମୟ ନଷ୍ଟ ଆଉ ରଜ ତିନି ଦିନ ଯେଉଁ ମିନିମମ୍ ସାତ ଘଣ୍ଟା ଆଠ ଘଣ୍ଟା ପାଖାପାଖି ଭିତ୍ତିକ ରାତିରେ ଶୁଅ ବି ନାହିଁ ଆଜ୍ଞା ଗ୍ରାହକ ଆଜ୍ଞା ପ୍ରକୃତରେ ଆଗରୁ ଯାହା ଯେତିକି ଆଜ୍ଞା ପାଉଥିଲେ ଟିକିଏ ମନ ଖୁସି ଥିଲା ଆଉ ରଜ ତିନି ଦିନ ସିଏ ମୋର ଟିକିଏ ଗେଟ୍ଅପ୍ ଟିକିଏ ଦେଖିବା ପାଇଁ ତାଙ୍କର ବହୁତ ଇଚ୍ଛୁକ ଆଜ୍ଞା ବହୁତ ଦୂର ବାଟରୁ ଆଜ୍ଞା ଆସନ୍ତି ଲୋକ ଯେତେବେଳେ ଅନ୍ୟ ସମୟରେ ପାଞ୍ଚ ପାଞ୍ଚଟା ନିଅନ୍ତି ରଜ ସମୟରେ ପନ୍ଦରଟା କୋଡ଼ିଏଟା ତିରିଶଟା ଚାଳିଶଟା ପଚାଶଟା ଆଉ ପାନା ଆଜ୍ଞା ପୂର୍ବରୁ ଯାହା ଥିଲା ଅବିକା ବି ସେୟା ରେଟ୍ ଆଗରୁ ବି ବାର ଟଙ୍କା ବିକ୍ରି କରୁଥିଲି ଆଜିକା ଡେଟ୍ରେ ବି ଆପଣଙ୍କ ବାର ଟଙ୍କା ଅଛି ଆଉ ଖାଲି ରଜ ତିନି ଦିନ ସ୍ପେଶାଲ ଖାଲି ଆପଣଙ୍କର ଖାଲି ନଡ଼ିଆ କୋରାଟ ସ୍ୱତନ୍ତ୍ର ମୁଁ ଏଇ ବର୍ଷ ଟିକିଏ ମୁଁ ଭାବିଲି ଟିକିଏ ଫୁଲ୍ ମୁଁ ଟିକିଏ ରୋମାଣ୍ଟିକ ଲୋକ ଆଜ୍ଞା ଆଉ ରୋମାଣ୍ଟିକ ବି ପିଲା ମନେ ଭିତରେ ଟିକିଏ ଆଇଡ଼ିଆ ଆସିଲା ଯେ ମୁଁ ଟିକିଏ ନାଇଁ ଏଥର ଟିକିଏ ଯାହା ଆପଣ ବୟସ ଦେଖୁଛନ୍ତି ଟିକିଏ ଆଉ ଟିକିଏ ଯାବାନୀ କେମିତି ଫେରି ଆସିବ ଆଜ୍ଞା ସେଇଥିପାଇଁ ରଙ୍ଗିଲା ଟୋକା ଆଜ୍ଞା ଲେଖିଲି ବରଷକ ଥରେ ଆସିଛି ରସ ଆସ ପାନ ଖାଇ କରିବା ମୁଁ ଆଉ ବ୍ୟାକ୍ ସାଇଡ଼୍ ପାଇବେ ବନସେ ଡାକିଲା ଗଜ ବରଷକ ଥରେ ଆସିଛି ରଜ ଆସ କାର୍ତ୍ତିକ ଭାଇ ପାନ ଖାଇ କରିବା ମୌଜ ଏଇଟା ଲେଖିବା ସହିତ କାଉଣ୍ଟର୍ରେ ଆପଣ ଦେଖିପାରୁଥିବେ ସିଏ ବି ଗେଟ୍ଅପ୍ ଟିକିଏ ଅଲଗା ପ୍ରକାର ଆଜ୍ଞା ଆଉ ରଜ ଦୋଳି ବି ଟିକିଏ ଲଗେଇଯିବା ମିନିମମ୍ ପାଞ୍ଚ ବର୍ଷରୁ ସାତ ବର୍ଷ ପିଲା ଯେଉଁ ଗ୍ରାହକମାନେ ଛୁଆଙ୍କୁ ନେଇକି ଆସୁଛନ୍ତି ସିଏ ଯଦି ଟିକିଏ ଇଚ୍ଛୁକ ବି ହୁଅନ୍ତି ରଜ ତିନି ତାଙ୍କୁ ଟିକିଏ ବସେଇକି ଆଜ୍ଞା ଝୁଲେଇବାର ସୁଯୋଗ ମୋ ଦ୍ୱାରା ବି ହେଇପାରିବ ସୌମ୍ୟ ସୁଜୟତା ବରାଳ ଆମେ ଆଜି ରଜ ଆଜି ଆମେ ଆସିଛୁ ପାନ ଖାଇବାକୁ ଦୋଳି ଖେଳୁଛୁ ମାଇ ନେମ୍ ଇଜ୍ ସଦିଚ୍ଛା ସତପଦ୍ମା ବରାଳ ଆମେ ଆଜି ବହୁତ ଖୁସି ଅଛୁ ଆଜି ରଜ ଆମେ ଆଜି ପାନ ଖାଇଲୁ ଆଉ ଆମେ ଆଜି ଦୋଳି ବି ଝୁଲୁଛୁ ଆମେ ଆଜି ଘରେ ପିଠା ବି ଖାଇଛୁ ଆପଣ ଦେଖୁଥିଲେ ଏ ଥିଲା ରଙ୍ଗିଲା ଟୋକା କାର୍ତ୍ତିକ ଭାଇଙ୍କର ପାନ ଦୋକାନ ଯେଉଁଠି ଆପଣ ରଜ ପାନ ସହିତ ଦୋଳିର ମଧ୍ୟ ମଜା ନେଇପାରିବେ କଟକରୁ ଭିଡ଼ିଓ ଜର୍ନାଲିଷ୍ଟ ଅଞ୍ଜନ କୁମାର ମଲ୍ଲିକଙ୍କ ସହ ବିଦ୍ୟୁତ୍ ପ୍ରଭାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍